हाय सांगमाने केକ୍ खाଇବା इच्छा ହେଲା ବୋଲି ମୁଁ ଦୋକାନ ନ ଯାଇ ପ୍ରଥମ ଥର ପାଇଁ ଘରେ ତିଆରି କରିବା ପାଇଁ ଲାଗିଗଲି। ସେଥିପାଇଁ ମୁଁ ସୁଜିରେ ପାଣି ଗୋଳେଇ ରଖିଦେଲି। ଯେହେତୁ କେକ୍ଟା ବ୍ଲାକ୍ କଲର୍ କରିବି ସେଥିପାଇଁ ମୁଁ ବିସ୍କୁଟ୍ରେ କ୍ରିମ୍ ସବୁ କାଢ଼ିନେଲି ଆଉ ବିସ୍କୁଟ୍ ଗୁଡ଼ାକ ସବୁ ଚୁନା କରିଦେଲି। ଗୋଳା ହେଇଥିବା ସୁଜିରେ ସେଇ ବିସ୍କୁଟ୍ ଗୁଡ଼ାକ ସବୁ ଭଲ ଭାବେ ଗୋଳାଗୋଳି କରିଦେଲି। ତାପରେ ସେଥିରେ ମୁଁ ଖାଇବା ସୋଡ଼ା, ଚିନି ଆଉ ଲୁଣ ଏସବୁକୁ ଭଲ ଭାବେ ଗୋଳାଗୋଳି କରିଦେଲି। ତାପରେ ମୁଁ ଗ୍ରାଇଣ୍ଡରରେ ଏଇ ସୁଜି ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଲି। ନହେଲେ ଏମିତି ଖଦଡ଼ିଆ ରହିବ କେକ୍ଟା ଆଦୌ ହିଁ ଭଲ ହେବନି। ସେଥିପାଇଁ ପ୍ଲେନ୍ ହେଇଗଲେ କେକ୍ଟା ଟିକେ ସୁନ୍ଦର ହେବ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ତାଟିଆକୁ କାଢ଼ି ନେଲି। ଯେହେତୁ ବର୍ତ୍ତମାନ ଏଇ କଲର୍ଟା ଟିକେ ଡିଫେକ୍ଟ ରହିଛି, କିନ୍ତୁ ତିଆରି ହେଇସାରିଲା ପରେ ସେ ପୁରା ବ୍ଲାକ୍ କଲର୍ ହେଇଯିବ। ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ରେ ଲୁଣ ଦେଇ ଟିକେ ମେଲିଦେଲି। ମୁଁ ଜାଣିନଥିଲି ଷ୍ଟାଣ୍ଡ ନଦେଲେ କେକ୍ଟା ଏତେ ଖରାପ ହେଇଯିବ ବୋଲି। ମୋର ଷ୍ଟାଣ୍ଡ ନଥିଲା ଯେହେତୁ ମୁଁ ସେଇଥିପାଇଁ ଗୋଟେ ତାଟିଆରେ ଆଗେ ତେଲ ଲଗାଇ ଦେଇଥିଲି ଗୋଟେ ବଡ଼ ତାଟିଆରେ। ତାପରେ ନର୍ମାଲ୍ କାଗଜ ଦେଇକି ସେଥିରେ ମୁଁ ସେ ସୁଜି ଗୁଡ଼ାକ ସବୁ ଢାଳି ଦେଇଥିଲି। ଠିକ୍ ଟାଇମ୍ରେ ଟୁଟି ଫ୍ରୁଟି ହିଁ ଦୋକାନର ନାହିଁ। ତାପରେ ମୁଁ ଡାଇରେକ୍ଟ ସେମିତି ସେଇ ଲୁଣ ଉପରେ ବସାଇ ଦେଇଥିଲି। ତାପରେ ମୋ ମାଆକୁ ଡାକିଲି, ଯେତେବେଳେ ହେଇଗଲା ସେ ଆସି ଦେଖିଲା। ଆସିକି ଦେଖିଲା ବେଳକୁ ଲୁଣ ଗୁଡ଼ାକ ଟିକେ ଫୁଟ ଫୁଟକା ହେଇକି ଉପରେ ପଡ଼ିଯାଇଛି। ପ୍ରଥମ ଥର ପାଇଁ କରିଛି, ସେଥିପାଇଁ ଏତେ ବି ଯେତିକି ମାତ୍ରାରେ ଆଶା ରଖିଥିଲି ସେତିକି ମାତ୍ରାରେ ହେଲାନି। କେଉଁଠି କେମିତି ଭୁଲ ହେଇଗଲା କମେଣ୍ଟ ମାଧ୍ୟମରେ ଜଣେଇବେ, କେମିତି କରିଥିଲେ ଭଲ ହେଇଥାନ୍ତା। ରହିଲି, ଜୟ ଜଗନ୍ନାଥ। ହାय ସାଙ୍ଗମାନେ କେକ୍ ଖାଇବା ଇଚ୍ଛା ହେଲା ବୋଲି ମୁଁ ଦୋକାନ ନ ଯାଇ ପ୍ରଥମ ଥର ପାଇଁ ଘରେ ତିଆରି କରିବା ପାଇଁ ଲାଗିଗଲି। ସେଥିପାଇଁ ମୁଁ ସୁଜିରେ ପାଣି ଗୋଳେଇ ରଖିଦେଲି। ଯେହେତୁ କେକ୍ଟା ବ୍ଲାକ୍ କଲର୍ କରିବି ସେଥିପାଇଁ ମୁଁ ବିସ୍କୁଟ୍ରେ କ୍ରିମ୍ ସବୁ କାଢ଼ିନେଲି ଆଉ ବିସ୍କୁଟ୍ ଗୁଡ଼ାକ ସବୁ ଚୁନା କରିଦେଲି। ଗୋଳା ହେଇଥିବା ସୁଜିରେ ସେଇ ବିସ୍କୁଟ୍ ଗୁଡ଼ାକ ସବୁ ଭଲ ଭାବେ ଗୋଳାଗୋଳି କରିଦେଲି। ତାପରେ ସେଥିରେ ମୁଁ ଖାଇବା ସୋଡ଼ା, ଚିନି ଆଉ ଲୁଣ ଏସବୁକୁ ଭଲ ଭାବେ ଗୋଳାଗୋଳି କରିଦେଲି। ତାପରେ ମୁଁ ଗ୍ରାଇଣ୍ଡରରେ ଏଇ ସୁଜି ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଲି। ନହେଲେ ଏମିତି ଖଦଡ଼ିଆ ରହିବ କେକ୍ଟା ଆଦୌ ହିଁ ଭଲ ହେବନି। ସେଥିପାଇଁ ପ୍ଲେନ୍ ହେଇଗଲେ କେକ୍ଟା ଟିକେ ସୁନ୍ଦର ହେବ। ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ତାଟିଆକୁ କାଢ଼ି ନେଲି। ଯେହେତୁ ବର୍ତ୍ତମାନ ଏଇ କଲର୍ଟା ଟିକେ ଡିଫେକ୍ଟ ରହିଛି, କିନ୍ତୁ ତିଆରି ହେଇସାରିଲା ପରେ ସେ ପୁରା ବ୍ଲାକ୍ କଲର୍ ହେଇଯିବ। ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ରେ ଲୁଣ ଦେଇ ଟିକେ ମେଲିଦେଲି। ମୁଁ ଜାଣିନଥିଲି ଷ୍ଟାଣ୍ଡ ନଦେଲେ କେକ୍ଟା ଏତେ ଖରାପ ହେଇଯିବ ବୋଲି। ମୋର ଷ୍ଟାଣ୍ଡ ନଥିଲା ଯେହେତୁ ମୁଁ ସେଇଥିପାଇଁ ଗୋଟେ ତାଟିଆରେ ଆଗେ ତେଲ ଲଗାଇ ଦେଇଥିଲି ଗୋଟେ ବଡ଼ ତାଟିଆରେ। ତାପରେ ନର୍ମାଲ୍ କାଗଜ ଦେଇକି ସେଥିରେ ମୁଁ ସେ ସୁଜି ଗୁଡ଼ାକ ସବୁ ଢାଳି ଦେଇଥିଲି। ଠିକ୍ ଟାଇମ୍ରେ ଟୁଟି ଫ୍ରୁଟି ହିଁ ଦୋକାନର ନାହିଁ। ତାପରେ ମୁଁ ଡାଇରେକ୍ଟ ସେମିତି ସେଇ ଲୁଣ ଉପରେ ବସାଇ ଦେଇଥିଲି। ତାପରେ ମୋ ମାଆକୁ ଡାକିଲି, ଯେତେବେଳେ ହେଇଗଲା ସେ ଆସି ଦେଖିଲା। ଆସିକି ଦେଖିଲା ବେଳକୁ ଲୁଣ ଗୁଡ଼ାକ ଟିକେ ଫୁଟ ଫୁଟକା ହେଇକି ଉପରେ ପଡ଼ିଯାଇଛି। ପ୍ରଥମ ଥର ପାଇଁ କରିଛି, ସେଥିପାଇଁ ଏତେ ବି ଯେତିକି ମାତ୍ରାରେ ଆଶା ରଖିଥିଲି ସେତିକି ମାତ୍ରାରେ ହେଲାନି। କେଉଁଠି କେମିତି ଭୁଲ ହେଇଗଲା କମେଣ୍ଟ ମାଧ୍ୟମରେ ଜଣେଇବେ, କେମିତି କରିଥିଲେ ଭଲ ହେଇଥାନ୍ତା। ରହିଲି, ଜୟ ଜଗନ୍ନାଥ।